कबाट भांगी पशिले 22 पाहाच चढ़ी गले भीतर बेढारे जाई पशिले रत्न भंडार खोलिसे देले रत्न छुईबाकू हात बढिला समय ସେଇଠୁ ଅଟକି ଗଲା ଶଙ୍ଖ ବାଜିଲା ଚକ୍ର ବୁଲିଲା ମାଟି ଆକାଶ ସବୁ ଥରିଲା ଆଖିରେ ଅନଳ ମୁହଁରେ ରେ ଶାନ୍ତି ରୌଦ୍ର ରୂପ ଦେଖି ସବୁ ଥରନ୍ତି ଧୀରେ ଧୀରେ ବପୁ ଏତେ ବଢିଲା ଘର ପୁରୀ ଗଲା ଜାଗା ନ ହେଲା ପ୍ରଭୁ ଚାଲୁଥାନ୍ତି ପାଦ ବଢେଇ ଏଲିଏନ ଡାଳ ଗଲେ ପଛେଇ ମନ୍ଦିର ବାହାରେ ପହଞ୍ଚି ଗଲେ ବିଷୟ ରୂପ ସବୁ ଦେଖିଲେ ଦୁନିଆ ବାହାରି ଏଲିଏନ ମାନଙ୍କୁ ଦେଲା ଯେ ଯାଇ କି ଅବସ୍ଥା ହେଲା ସବୁ ଦେଖିଲେ ଜୟ ଜଗନ୍ନାଥ ବୋଲି ଡାକିଲେ ଯୁଗ ପରେ ଯୁଗ ବଦଳି ଯିବ ମତରେ କୁରି ସେମିତି ଥିବ ଜିଅନ୍ତା ଠାକୁର କଳି ଯୁଗରେ ଲୀଳା କରୁଥାନ୍ତି ସବୁ